ବ୍ଲାଙ୍କ ମେସେଜ ପରେ ଟଙ୍କା ଗାଏବ, ଟଙ୍କା ଗଲା ପରେ ମେସେଜ ବି ହୋଇଯାଉଛି ଗାଏବ। ସାଇବର ଠକ ଆପଣାଉଛନ୍ତି ନୂଆ ତରିକା। ପ୍ରେମ ସପ୍ତାହରେ ପ୍ରେମୀ ଯୁଗଳଙ୍କୁ ଟାର୍ଗେଟ। ହଠାତ୍ ଗୋଟିଏ ବ୍ଲାଙ୍କ ମେସେଜ ଆସିଲା, ମେସେଜ ଇନବକ୍ସ ଖୋଲୁ ଖୋଲୁ ଆଉ ଏକ ମେସେଜ ଆସିଲା, ଆପଣଙ୍କ ଆକାଉଣ୍ଟରୁ 85,000 ଟଙ୍କା କଟିଯାଇଛି। କିଛି ସେକେଣ୍ଡ ପରେ ମେସେଜ ବି ଗାଏବ ହୋଇଗଲା ଆଉ ଆକାଉଣ୍ଟରୁ ପୁଣି ଥରେ 25,000 ଟଙ୍କା କଟିଗଲା। ଭୁବନେଶ୍ୱର ଦୀପକ ଦାସ ଏମିତି ଢଙ୍ଗରେ ଠକେଇର ଶିକାର ହୋଇଛନ୍ତି। ଏନେଇ ସେ ସାଇବର ଥାନାରେ ଅଭିଯୋଗ କରିବା ପରେ 85,000 ଟଙ୍କା ଫେରି ପାଇଛନ୍ତି। ବ୍ଲାଙ୍କ ମେସେଜରେ ନୂଆ ତରିକାରେ ଠକେଇ ହେଉଥିବା ବେଳେ ବାରମ୍ବାର ମୋବାଇଲ ନମ୍ବର ବଦଳାଇ ମେସେଜ ବ୍ଲକ୍ କରୁଛନ୍ତି ସାଇବର ଅପରାଧୀ। ମୁଁ ଏମିତି ଆଉ ଅନ୍ୟ ମନ ଥିଲେ ମୁଁ ଦେଖିନି, ଗୋଟେ କ'ଣ ମେସେଜ ଆସିଲା, ଏମିତି ଆସୁ ହାତ ବାଜିଯାଇଛି ଅଟୋମେଟିକ। ମୁଁ କିଛି କ୍ଲିକ୍ କରିନି, ଗୋଟେ ମେସେଜ ଆସିଲା, ମେସେଜକୁ କ୍ଲିକ୍ କରିଛି, ଆମେ କିଛି ନା ଓଟିପି କିଛି ଆସିନି ସାର୍, ଅଟୋମେଟିକ କଟିଥିଲା ସାର୍, ବିନା ଓଟିପି ସେ କଟିଯାଉଛି। ଓଟିପି ଦେଉ ନା, ଲିଙ୍କ କ୍ଲିକ୍ କଲା ପରେ ଆପଣଙ୍କର ଆକାଉଣ୍ଟ ନମ୍ବର, ଆଧାର କାର୍ଡ଼, ଆପଣଙ୍କ ଡିଟେଲ୍ ସେଥିରେ ସେ ଆପଣ ଫିଲ୍ଅପ୍ କରିକରି ଆପଣ ଗୋଟେ ଟ୍ରାପ୍ ହେଇକି ତା ଭିତରେ ଫିଲ୍ଅପ୍ କରିକରି ଯାଉଛନ୍ତି, ଯାହାଦ୍ୱାରା କି ସେ ଆପଣଙ୍କ ଡିଟେଲ୍ ନେଇଯାଉଛନ୍ତି। ଡିଟେଲ୍ ନେଇଗଲା ପରେ ସେମାନେ କ୍ୱିକ୍ଲି ସେଠି ଆପଣଙ୍କର ଫୋନ୍ ନମ୍ବର ଆଉ ତାଙ୍କ ଫୋନ୍ ନମ୍ବର ଚେଞ୍ଜ କରିଦେଉଛନ୍ତି, ଯାହାଦ୍ୱାରା କି ସେମାନେ ଆପଣଙ୍କ ମନିଟା ଟ୍ରାନ୍ସଫର୍ କରିବା ପାଇଁ ଇଜି ହେଉଛି। ସେପଟେ ଭ୍ୟାଲେଣ୍ଟାଇନ୍ ସପ୍ତାହରେ ଅଧିକ ଆକ୍ଟିଭ୍ ହୋଇଛନ୍ତି ସାଇବର ଠକ। ଗୋଟିଏ ଲିଙ୍କରେ କ୍ଲିକ୍ କଲେ ଚକୋଲେଟ୍ ଗିଫ୍ଟ ମିଳିବା ଭଳି ଲୋଭନୀୟ ଅଫର୍ ଦିଆଯାଉଛି। ଉଭୟ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ଏଭଳି ମେସେଜ୍ ଆସୁଥିବା ବେଳେ ଏହାକୁ କ୍ଲିକ୍ କରୁ କରୁ ଆପଣଙ୍କ ଟଙ୍କା ଗାଏବ ହୋଇଯିବ, ଯାହାକୁ ନେଇ ସତର୍କ କରାଇଛନ୍ତି ସାଇବର ଏକ୍ସପର୍ଟ। ସାଇବର ଫ୍ରଡ୍ମାନେ ବର୍ତ୍ତମାନ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଉଛନ୍ତି ଭ୍ୟାଲେଣ୍ଟାଇନ୍ ଡେ ଅଫର୍, କ୍ୟାଡ୍ବରି 5,000 ଗିଫ୍ଟସ୍ ଦେଉଛି, ଆମାଜନ୍ରୁ ଗିଫ୍ଟ ମିଳୁଛି, ଟାଟା ହୋଟେଲ୍ ରୁମ୍ମାନଙ୍କରେ ଅଫର୍ ଦେଉଛି, ଏମିତି ସବୁ ବିଭିନ୍ନ ପ୍ରକାର ଲୋଭନୀୟ ଅଫର୍ ଆସୁଛି। ଏଇସବୁ ଗୁଡ଼ା ଯେତିକି ଯଦି ଆପଣଙ୍କର ହ୍ୱାଟ୍ସଆପ୍ରେ ଆସୁଥିବ ତାହେଲେ ଟୋଟାଲ୍ ଡିଲିଟ୍ କରିଦିଅନ୍ତୁ। ଆଉ ଯିଏ ଆପଣଙ୍କୁ ସେ ମେସେଜ୍ ଫରୱାର୍ଡ଼ କରିଛି ଗ୍ରୁପ୍ରେ କିମ୍ବା ପର୍ସନାଲି, ତାଙ୍କୁ କୁହନ୍ତୁ ଯେ ଏଇଭଳିଆ ମେସେଜ୍ ଆଉ ଫରୱାର୍ଡ଼ କରିବେନି, ଏଇଟା ସବୁ ସ୍କାମ୍ ମେସେଜ୍, ଆଉ ଏଇଟାକୁ ଡିଲିଟ୍ କରିଦେବେ। ଦିନକୁ ଦିନ ସାଇବର ଠକଙ୍କ ତରିକା ବଦଳୁଛି। KYC ଓ ଏନିଡେସ୍କ ଆପ୍ ଡାଉନଲୋଡ୍ ନାଁରେ ଅଧିକ ଠକେଇ ହେଉଛି, ତେଣୁ ସତର୍କ ନହେଲେ ଅଜଣା ମେସେଜ କିମ୍ବା ଲିଙ୍କରେ କ୍ଲିକ୍ କଲେ ଆପଣ ମଧ୍ୟ ଠକେଇର ଶିକାର ହୋଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।